ପିଲେ, ତମକୁ ଆଜି ଗୋଟେ ଭଲ ଗପ କହିବି। ମନ ଦେଇ ଶୁଣିବ, ମନ ଦେଇ ଶୁଣିବ, ତମ ପାଇଁ ଭଲ। ତା ଦେହରେ ବହୁତ ଉପକାର ଅଛି, ବହୁତ ଶିଖିବା ଜିନିଷ ଅଛି। ହେଲା, କେହି ପାଟି କରିବନି। ଆଚ୍ଛା ଶୁଣ। ଗୁଡ଼ନ, ମୁଲନ, ନମିତା, ସେ ତିନି ଜଣ ବନ୍ଧୁ। ତାଙ୍କ ଭିତରେ ହୃଦୟର ଦିଆ ନିଆ ଅଛି, ମାନେ ବନ୍ଧୁ ତିନି ଜଣ, ସାଙ୍ଗ ତିନି ଜଣ। କିନ୍ତୁ ଇଏ ତିନି ଜଣ କ'ଣ କଲେ? ଦିନେ ନମିତା କହିଲା, "ଗୁଡ଼ନ, ମୁଲନ, ଆମେ ବଣକୁ ଯିବା।" ଗୁଡ଼ନ କହିଲା, "ହଉ ହେଲା, ଯିବା।" କ'ଣ ବୁଝୁଛ? ଆଜ୍ଞା। ସେତିବେଳେ ମୁଲନ କହିଲା, "ଆମେ ବଣକୁ କାହିଁକି ଯିବା?" ନମିତା କହିଲା, ନମିତା ଟିକେ ତାଙ୍କଠୁ ବଡ଼, କହିଲା, "ଯିବା, ଭଲ ଜିନିଷ ଶିଖିବ, ଭଲ ଜିନିଷ ଦେଖିବ, ଭଲ ଜିନିଷ ଖାଇବା।" ସେଠୁ ତିନି ଜଣ ଗଲେ। ସେଠୁ ଗଲେ, ବଣରେ ପ୍ରଥମ ପଶିଛନ୍ତି। ତିନି ଜଣ ଯାଇଛନ୍ତି ସାଙ୍ଗ ହୋଇ। କେତେ ଜଣ ଯାଇଛନ୍ତି? ତିନି ଜଣ। ତିନି ଜଣ। ସେ ତିନି ଜଣ ଯାଇ ପହଞ୍ଚିଛନ୍ତି ବଣରେ। ଯେତେବେଳେ ଦେଖିଲେ, ଗୋଟିଏ ଆମ୍ବ ଗଛଟି ଅଛି। ସେଥିରେ ଆମ୍ବ, ଅନେକ ଆମ୍ବ ହେଇଛି, ଆମ୍ବ ବହୁତ ହେଇଛି। ଆମ୍ବ ପାଚିବା ସମୟ, ଆମ୍ବ ମଧ୍ୟ ପାଚିଛି। ସେତେବେଳେ ମୁଲନ ଟିକେ, ମୁଲନ ତାଙ୍କଠୁ ଟିକେ ସାନ। ସିଏ କ'ଣ କଲା? ଟେକା ଟିକେ ପକେଇଦେଲା ଆମ୍ବ ଗଛକୁ। ଆମ୍ବଟି ଗଳି ପଡ଼ିଛି। ଗୋଟିଏ ଟେକାରେ ଗୋଟିଏ ଆମ୍ବ ପଡ଼ିଲା। କେତେଟା ଟେକା? ଗୋଟିଏ ଟେକା। ଗୋଟିଏ। ଆମ୍ବ ପଡ଼ିଲା କେତେଟା? ଗୋଟିଏ। ଗୋଟିଏ। ତାର କେତୋଟି ହେଲେ? ଟେକା ଆମ୍ବ ମିଶିଲେ କେତେ ହେଲେ? ଦୁଇଟା। ଟେକା ଗୋଟିଏ, ଆମ୍ବ ଗୋଟିଏ, ମିଶିଲେ ହେଲେ କେତେ? ଦୁଇ। ଆଚ୍ଛା, ଗୁଡ଼ନ କ'ଣ କଲା? ସେପଟେ ଗୋଟେ ଆମ୍ବ ଗଛ ଦେଖିକି ସିଏ ଗୋଟେ ଖୁସିରେ ଟେକା ପକେଇଦେଲା। ଆଚ୍ଛା, ଆମ୍ବ କେତେଟା ପଡ଼ିଲା? ସିଏ ଆଉ ଗଣିନି, ଦୁର୍ଦ୍ଧାର ପଡ଼ିଗଲା। ଇଏ ତରତର ଦେଖିଲା ବେଳକୁ ଚାରିଟା ଆମ୍ବ ପଡ଼ିଛି, ପାଚିଲା ଆମ୍ବ ଚାରିଟା। ଟେକା କେତେଟା ପକେଇଛି? ଗୋଟେ। ଗୋଟିଏ। ଆମ୍ବ ପଡ଼ିଲା କେତେଟା? ଚାରିଟା। ଚାରିଟା। ତାହେଲେ ଆମ୍ବ ଆଉ ଟେକା ମିଶିଲେ କେତେ ହେଲେ? ପାଞ୍ଚଟା। ପାଞ୍ଚ। ଜାଣିଲ କେମିତି ମିଶେଇଲ? ଆଚ୍ଛା, ନମିତା କଣ କଲା? ଆଉ ସମ୍ଭାଳି ହେଇପାରିଲା। ନମିତା କଣ କଲା? ଟିକେ ବଡ଼ ପିଲା, ମାରିଛି ଗୋଟେ ଟେକା ଆଉ ଆମ୍ବ ତାର ପଡ଼ିଗଲା। ଇଏ ଆଉ ଗଣିନି, ସିଏ ଆଉ ଗୋଟେ ଗଛକୁ ମାରି ଦେଇଛି ଟେକା। ତାର ଆମ୍ବ ଗଣି ଦେଇଛି, ତାର ସାତଟି ଆମ୍ବ ପଡ଼ିଲା। କେତେଟା ଆମ୍ବ ପଡ଼ିଲା? ସାତଟି ଆମ୍ବ। ସାତଟି ଆମ୍ବ। ଆମ୍ବ ସାତ, ଟେକା ଗୋଟିଏ। ଗୋଟିଏ ଟେକା। ଗୋଟିଏ ଟେକାର ଆମ୍ବ ପଡ଼ିଲା କେତେଟା? ସାତଟା। ମନେ ରଖୁଛ ତ? ହଁ ସାର୍। ଆଚ୍ଛା, ସାତଟା ଟେକା, ଆମ୍ବ ଗୋଟିଏ, ମିଶିଲେ କେତେ ହେଲେ? ଆଠଟା। ଟେକା ଆଉ ଆମ୍ବ ମିଶିଗଲେ ଆଠଟା। ଆଠ। ଆଚ୍ଛା, ମୂଲନ ହେଲା ସାନ। ପ୍ରଥମ ଟେକା ପକେଇଥିଲା, ତାର କେତେଟା ଆମ୍ବ ପଡ଼ିଥିଲା? ଗୋଟେ। ଗୋଟିଏ। ତାପରେ ତାପରେ ପରେ ଗୁଡନ ଟେକା ପକେଇଥିଲା। ଗୁଡନ କେତେଟା ଟେକା ପକେଇଲା? ଗୋଟିଏ। ଗୋଟିଏ ଟେକା।